ବିଜେଡି ବନାମ ବିଜେଡି, ନିଜ ଦଳୀୟ ପତାକା ନିଜେ ଜାଳିଲେ ବିଜେଡି କର୍ମୀ। ଦଳୀୟ କଳିକୁ ନେଇ ବଢ଼ିଲା ବିଜେଡିର ଟେନସନ। ବ୍ଲକ ଅଧ୍ୟକ୍ଷ ପଦକୁ ନେଇ ଦଳୀୟ ନେତାଙ୍କ ଭିତରେ ଟଣାଓଟରା। ବ୍ଲକ ଉନ୍ନୟନ କାର୍ଯ୍ୟରେ ବାଧକ ସାଜିପାରେ ବିଜେଡିର ଦଳୀୟ କନ୍ଦଳ। 12 ତାରିଖ ଶେଷ ହୋଇଛି ବ୍ଲକ ଅଧ୍ୟକ୍ଷ ପଦ ନିର୍ବାଚନ। ରାଜ୍ୟର ବିଭିନ୍ନ ବ୍ଲକକୁ ମିଳିଛି ନୂଆ ବ୍ଲକ ଅଧ୍ୟକ୍ଷ, ହେଲେ ନିର୍ବାଚନ ଯୋଗୁଁ ବିଜେଡି ପାଇଁ ବଢ଼ିଛି ଅଡ଼ୁଆ। ବିଭିନ୍ନ ସ୍ଥାନରେ ବିଜେଡିରୁ ଏକାଧିକ ପ୍ରାର୍ଥୀ ଥିବାରୁ ଦଳରେ ଉଠିଛି ବିଦ୍ରୋହର ନିଆଁ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସାଗରପାଲି ଗାଁର ଶନିବାରର ଦୃଶ୍ୟ। ସ୍ଥାନୀୟ ବିଧାୟକ ତଥା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ କୁଶ ପୁତଳିକା ଦାହ କରୁଛନ୍ତି ତାଙ୍କରି ଦଳର ଅସନ୍ତୁଷ୍ଟ କର୍ମୀ। ପଞ୍ଚାୟତ ସମିତି ଅଧ୍ୟକ୍ଷ ଚୟନକୁ ନେଇ ସୁବର୍ଣ୍ଣପୁରରେ ଦୁଇଫାଳ ହୋଇଛି ବିଜେଡି। ସୋନପୁର ବ୍ଲକ ଅଧ୍ୟକ୍ଷ ପାଇଁ ଆଶାୟୀ ଥିଲେ ମଲ୍ଲିକ ମୁଣ୍ଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ କୋଶଳେଶ୍ୱର ମେହେର, କିନ୍ତୁ ରେଙ୍ଗାଳି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରହ୍ଲାଦ ନାୟକଙ୍କୁ ବ୍ଲକ ଅଧ୍ୟକ୍ଷ ଭାବେ ଚୟନ କରିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଯାହାକୁ ନେଇ ଗତକାଲି କୋଶଳେଶ୍ୱରଙ୍କ ସମର୍ଥକମାନେ ନିରଞ୍ଜନ ପୂଜାରୀଙ୍କ ବିଦ୍ରୋହ କରିଥିଲେ। ସାଗରପାଲି ଗାଁ ବଜାରରେ ମନ୍ତ୍ରୀଙ୍କ କୁଶ ପୁତଳିକା ଦାହ କରିବା ସହ ଆଗକୁ ବିରୋଧ ବଢ଼ିବ ବୋଲି ଚେତାବନୀ ଦେଇଛନ୍ତି ବିଦ୍ରୋହୀ ଗୋଷ୍ଠୀ। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି ବିଜେଡିର ଗୋଷ୍ଠୀ କନ୍ଦଳ। ଦେଖନ୍ତୁ, ଏ ହେଉଛି ବାଲି ଶଙ୍କରା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ବାଲିଶଙ୍କରା ବ୍ଲକ ଅଧ୍ୟକ୍ଷ ପଦକୁ ନେଇ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝି ଓ ଜିଲ୍ଲା ବିଜେଡି ସଭାପତି ବିନୟ ଟାପୁଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଫାଟ। ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ କୁଞ୍ଜଲତା ଭିତିରିଆ ବିଜୟ ହେବା ପରେ ତାଙ୍କ ସମର୍ଥକମାନେ ପ୍ରଫୁଲ୍ଲ ମାଝିଙ୍କ ବିରୋଧରେ ନାରାବାଜି କରିଥିଲେ। ଶୋଭାଯାତ୍ରାରେ ବିଜେଡି ଜିଲ୍ଲା ସଭାପତି ତଥା ସୁନ୍ଦରଗଡ଼ ଉନ୍ନୟନ ପରିଷଦ ଅଧ୍ୟକ୍ଷଙ୍କ ସମେତ ବାଲିଶଙ୍କରା କୋ ଓ ଖ ଜୋନ୍ର ଜିଲ୍ଲା ପରିଷଦ ମଧ୍ୟ ଉପସ୍ଥିତ ଥିଲେ। ତେବେ ସେମାନଙ୍କ ଉପସ୍ଥିତିରେ ପ୍ରଫୁଲ୍ଲ ମାଝିଙ୍କ ବିରୋଧରେ ନାରାବାଜି ଦଳର ଭିତିରି ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଛି। ବୌଦ୍ଧରେ ପ୍ରଫୁଲ୍ଲ ମାଝି ବିଦ୍ରୋହୀ ବିଜେଡି କର୍ମୀଙ୍କ ଉପରେ ଗୁଳି ଚାଳନା କରାଯାଇଥିବା ବୋଲି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଦଳର କର୍ମୀ। ଡକ୍ଟର ପ୍ରଫୁଲ୍ଲ ମାଝି ଆମର ଯେଉଁ SMLA ନିଜେ ଆମକୁ ତାଙ୍କ ଗାଡ଼ିରେ କ୍ରେଟା ଗାଡ଼ିରେ ସେ ଆମକୁ ଫଲୋ କଲେ 10 ପଲ୍ଲା ପର୍ଯ୍ୟନ୍ତ। ତାଙ୍କ ଗୁଣ୍ଡାମାନଙ୍କୁ ଗୋଟେ ଲାଲ ବୋଲେରରେ ଆଉ ଗୋଟେ ଏଟିଆକାରେ ତାଙ୍କ ଗୁଣ୍ଡାମାନେ ବସିଥିଲେ, ଆମକୁ ଡାଇରେକ୍ଟ ଆସିକି ମାଉଜରରେ ଫାୟରିଂ କଲେ। ମୁଁ କହିବି ଆଜ୍ଞା, ସିଏ ଗୋଟେ ବିଜେଡି ନେତା ହେବା ପାଇଁ ତାଙ୍କର ସେ ପ୍ରକାର ଯୋଗ୍ୟତା ନାହିଁ। ନିଜ ଦଳର ଲୋକଙ୍କୁ ଯଦି ବନ୍ଧୁକ ମୁନରେ ସେ ଯଦି କିଡ଼ନାପ୍ କରିପାରୁଛି, ସେ ଲୋକ ଲୋକଙ୍କର ଆଉ କ'ଣ କରିବ? 11 ଖଣ୍ଡ ଭୋଟ ପାଇକି ଆଜି ଆମର ଦଳ ଆଉ ମୋର ସମର୍ଥଙ୍କର ବିଜୟୀ ହୋଇଛି, ମୁଁ ବିଜୟୀ ନାହିଁ, ସମସ୍ତଙ୍କର ବିଜୟୀ ହୋଇଛି। ତେବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦକୁ ନେଇ ରାଜ୍ୟସାରା ଦେଖାଦେଇଥିବା ଦଳୀୟ କନ୍ଦଳକୁ ସ୍ୱୀକାର କରିଛି ବିଜେଡି। ବଡ଼ ଦଳରେ କର୍ମୀ ଓ ନେତାଙ୍କ ଭିତରେ ଅସନ୍ତୋଷ ସ୍ୱାଭାବିକ, ଏହାଦ୍ୱାରା ଦଳରେ କୌଣସି ପ୍ରଭାବ ପଡ଼ିବନି ବୋଲି କହିଛି ବିଜେଡି। ଅନେକ ଜାଗାରେ ଆମରି ଦଳ ଲୋକ 2ଟା ଚେୟାରମ୍ୟାନ୍ ହେବା ପାଇଁ ଇଚ୍ଛୁକ ଥିଲେ, ସେଇଟା ହେବା ସ୍ୱାଭାବିକ। ସେ ଭଳିଆ ହେବ ଅସନ୍ତୋଷ ଅନ୍ତର୍ଦ୍ଦନ୍ଦ, ଏଇ ମନମାଳିନ, ଏଇ ଭଳିଆ ଜିନିଷ ଏତେ ବଡ଼ ଦଳ ଏତେ ବଡ଼ ପାର୍ଟି ଆମର ସେଇଟା ରହୁଥିବ, ସେଇଟା ମ୍ୟାନେଜ୍ କରିଯିବୁ, କିଛି ଅସୁବିଧା ନାହିଁ। ସେପଟେ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇଥିବା ବେଳେ ସମସ୍ତ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିଛି ବିଜେଡି। ସୋନପୁରରୁ ସତ୍ୟବ୍ରତ ପ୍ରଧାନ, ସାଗର ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।